ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ବି ମୋର ସକାଳର ଆରମ୍ଭ ପିଲାଙ୍କୁ ପାଠ ପଢ଼ାଇବାରୁ ଆରମ୍ଭ ହେଲା। ପିଲାମାନେ ଯାଇସାରିବା ପରେ ମୋର ଆସିଥିଲା ପାର୍ସଲ। ଏଇଟା ମୋର ନୁହେଁ, ଏଥିରେ ଦିଦିର ଚୁଡ଼ି ଆସିଥିଲା। ଆଗକୁ ଯେହେତୁ ତାର ବାହାଘର ଅଛି, ତ ଏମିତି ପାର୍ସଲ ଆମ ଘରକୁ ଡେଲି ଦୁଇଟା ଚାରିଟା ଲେଖାଏଁ ଆସୁଛି। ଏହି ଖରାଦିନର ପାଗ ଉପରେ କେବେ ବି ବିଶ୍ୱାସ କରିହେବନି। ଏଇନା ଦେଖନ୍ତୁ କେତେ ସୁନ୍ଦର ପାଗ ଥିଲା, କିନ୍ତୁ ଏଇନା ଏମିତି କଳାହାଣ୍ଡିଆ ମେଘ ଆସି ବର୍ଷା ଜୋରେ ହେଲା। ଏତେ ସୁନ୍ଦର ପାଗ, ଯେହେତୁ ଘରୁ ବି କୁଆଡ଼େ ଯାଇ ହେଉନି, ଲାଇଟ୍ ବି ପଳେଇଛି, ତ ଭାବିଲି ଚାଲ ପକୁଡ଼ି କରିକି ଖାଇବା। ତାପରେ ଯେହେତୁ ଲାଇଟ୍ ନାହିଁ, ସବୁ ଜିନିଷ ଫୋନ୍ ଟର୍ଚ୍ଚରେ ହିଁ କରିବାକୁ ପଡ଼ୁଥିଲା। ତ ଏପଟେ ଦେଇ ତେଲ ଗରମ କରିଦେଇଥିଲା ଆଉ ଆମର ଏପଟେ ଆଳୁ କଟା ସରିଯାଇଥିଲା। ଆଉ ଯେହେତୁ ଲଙ୍କା ଗୁଣ୍ଡ ଆମ ଘରେ ନଥିଲା, ତ ସେଥିପାଇଁ ଲଙ୍କା କୁଟିକି ଆଡ଼ଜଷ୍ଟ କରିବାକୁ ପଡ଼ିଲା। ତାପରେ ମୁଁ ଭଲସେ ମିକ୍ସ କରିଦେଇଥିଲି ଆଉ ଦେଇ ଭଲସେ ଗରମ ଗରମ ପକୁଡ଼ି ଛାଣି ଦେଇଥିଲା। ତାପରେ ତ ଖାଲି ପକୁଡ଼ି କଢ଼ା ଚାଲିଥାଏ ଆଉ ଏପଟେ ଆମେ ସବୁ ଗୋଲ ହେଇକି ବସିକି ଖାଇ ଚାଲିଥାଉ। ବର୍ଷା ପାଗକୁ ଏପଟେ ଲାଇନ୍ ବି ନାହିଁ, ତ ବହୁତ ମଜାରେ ବସିକି ସମସ୍ତେ ଖାଇ ଦେଇଥିଲୁ। ଆଜି ପାଇଁ ଏତିକି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ। ରହୁଛି, ଧନ୍ୟବାଦ।